अम, ଦେଖନ୍ତୁ ଆଜିକାଲି ଆତ୍ମହତ୍ୟା ପ୍ରବଣତାଟା ଯୁବ ମାନସରେ ଗୋଟେ ବସା ବାନ୍ଧି ରହିଲାଣି। କାରଣ କେବଳ କିଟ୍ କଥା ନୁହେଁ, ଏଠି ବହୁ ଅନୁଷ୍ଠାନରେ ହଷ୍ଟେଲରେ ଛାତ୍ର ଛାତ୍ରୀ ମାନଙ୍କର ପ୍ରେମ ଜନିତ ହଉ ଡ୍ରଗ୍ସ ପାଇଁ ହଉ ଏମାନେ ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ କୌଣସି ଭାବରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳ ଭାବରେ କୌଣସି ଅନୁଷ୍ଠାନକୁ ଦାୟୀ କରିବା ଠିକ ହେବ ନାହିଁ। ତା ଛଡା ଦୁର୍ଘଟଣାଟା ହଉଛି ଅପ୍ରତ୍ୟାଶିତ। ଏଇ ଯୋଉ କିଟ୍ରେ ଯୋଉଭଳି ଘଟଣା ଘଟିଲା, ଆଜି ଯାଏ କୌଣସି ଘଟଣା ଏମିତି ଘଟି ନଥିଲା କିଟ୍ରେ। ଯଦି ଘଟିଲା ତୁରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯଦି କିଛି ଭୁଲ ରହିଲା ମ୍ୟାନେଜମେଣ୍ଟ ତରଫରୁ ପରିଚାଳନାଗତ କିଛି ତ୍ରୁଟି ରହିଲା, ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯଦି ସେଥିରେ ଅସନ୍ତୋଷ ପ୍ରକାଶ ହୁଏ ସେଥିପାଇଁ ସରକାର ସାଙ୍ଗେ ସାଙ୍ଗେ କମିଟି କରିଛନ୍ତି, ବିଶ୍ୱବିଦ୍ୟାଳୟକୁ କ୍ଷମାପ୍ରାର୍ଥନା କରାଯାଇଛି, ନିଃଶର୍ତ୍ତ କ୍ଷମାପ୍ରାର୍ଥନା କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ଚାଲିଛି। ଉଚ୍ଚସ୍ତରୀୟ କମିଟି ବସିଛି। ଓଡ଼ିଶା ନେପାଳର ସମ୍ପର୍କ କେମିତି, ଭାରତର ସମ୍ପର୍କ କେମିତି ଅକ୍ଷୁଣ୍ଣ ହେବ ସେଥିପାଇଁ ଉଦ୍ୟମ ଚାଲିଛି। କିନ୍ତୁ ଏସବୁ ସତ୍ତ୍ୱେ ବ୍ୟକ୍ତିଗତ ଭାବରେ ଅଚ୍ୟୁତ ସାମନ୍ତଙ୍କୁ ଆଟାକ୍ କରିବା, ଯୋଉ ଆଘାତ ଦେବା, ମାନେ ଯୋଉଭଳି ଭାବରେ ଆକ୍ରମଣ ଭଳି କରିବା, ଏସବୁ ମତେ କାହିଁକି ଠିକ ଲାଗୁନି। ଯାହା ଚାଲିଛି ତଦନ୍ତ ତା ବାଟରେ ଚାଲିବ, କୋଉଟା ଠିକ କୋଉଟା ଭୁଲ ସେଟା ନିର୍ଦ୍ଧାରଣ କରାଯିବ। କିନ୍ତୁ ତା ବୋଲି ଗୋଟେ ଅନୁଷ୍ଠାନକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟକ୍ତି ବିଶେଷଙ୍କୁ ବଦନାମ କରିବାଟା ଠିକ ହେଉନାହିଁ ବୋଲି ମୁଁ ମନେ କରୁଛି।